ଆପଣ କେତେ ଦିନ ହେଲାଣି ଆସିକି ସ୍କୁଲରେ ରହିଲେଣି? 12 ଦିନ ହେଲାଣି। କେଉଁଠୁ ଆସିଛନ୍ତି? ଭାରତପୁର। ତଥାପି ଆପଣ କେତେ ଦିନ ତଥାପି ହେଲାଣି? ଖାଇବା ପିଇବାକୁ ଠିକ୍ରେ ସୁବିଧା ଅଛି ନା ନାହିଁ କି? ସୁବିଧା ଅଛି ଯେତେବେଳେ ଚୁଡ଼ା ବିସ୍କୁଟ ଦେବି ମିଶି ଆଉ ଦୀନବନ୍ଧୁ ବରାଳ, ମୋ ଘରଟା ହେଉଛି ବାଦଲପୁର। ବହୁତ ଖୁସି ଲାଗିଲା। ସି ଟିକେ ଲେଟ୍ ହେଇଥିଲେ ମଧ୍ୟ ପିଲାମାନେ ଏତେ ଆଗ୍ରହର ସହିତ ଉତ୍ସାହର ସହିତ ଆସିକି ପହଞ୍ଚିଛନ୍ତି। ଆଉ ନିଡି ଲୋକଙ୍କୁ ଯେଉଁମାନଙ୍କର ନିହାତି ଆବଶ୍ୟକ ଅଛି ସେଇମାନଙ୍କୁ ହିଁ ଦେଇଛନ୍ତି। ଏଇଟା ବହୁତ ଭଲ କଥା। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି ପିଲାମାନଙ୍କର ଏ ଯେଉଁ ସଦ୍ବୁଦ୍ଧି ସିଏ ସବୁବେଳେ ସେମିତି ରହିଥାଉ। ସେମାନେ ଅନ୍ତତଃ ଏ ସୋସିଆଲ ସେକ୍ଟରରେ ଯେଉଁମାନେ ଅଛନ୍ତି ନିହାତି ଅସୁବିଧା ଭିତରେ ଅଛନ୍ତି ସେମାନଙ୍କ ଉପକାରରେ ଲାଗନ୍ତୁ, ଯାହାଦ୍ୱାରା ସମାଜର ଉନ୍ନତି ହେବା, ତାଙ୍କର ଉନ୍ନତି ନିଶ୍ଚୟ ହେବ, ତା ସହିତ ସମାଜର ମଧ୍ୟ ଉନ୍ନତି ହେବ। ଆଉ ଏ ଛୋଟ ଛୋଟ ପିଲା ହେଲେ ମଧ୍ୟ ଆଙ୍କଠୁ ମୋର ମଧ୍ୟ ବହୁତ କିଛି ଶିଖିବାର ଆସିଲା ଯେ ସେମାନଙ୍କର ଯେଉଁ ତ୍ୟାଗ ମନୋବୃତ୍ତି ରହିଛି। ଏପର୍ଯ୍ୟନ୍ତ ବୋଧେ 2ଟା ପାଖାପାଖି ହେଇସାରିବଣି ଖାଇବା ପିଇବା, ବିନା ଖାଇବା ପିଇବାରେ ସେ ଏଯାଏଁ ଟିକେ ମଧ୍ୟ ଦୁଃଖ ବି ପ୍ରକାଶ କରିନାହାନ୍ତି, ଟିକେ ମନ ଭିତରେ ମଧ୍ୟ କୁଣ୍ଠା ବି ଆସିନି। ଯେତେ ଯୁଆଡ଼େ କହିଲେ ମଧ୍ୟ ସେଠାରେ ଯାଇଛନ୍ତି, ଗଳିକନ୍ଦି ବୁଲିଛନ୍ତି, ସବୁ ଜାଗାରେ ନିଡି ଲୋକମାନଙ୍କୁ ହିଁ ଦେଇଛନ୍ତି। ଯାହା ଯେତିକି ତାଙ୍କ ସାଧ୍ୟ ମତେ ସେ ଦେଇଛନ୍ତି, ସେ ତ ମୁଁ ତାଙ୍କ ଉପରେ ବହୁତ ଖୁସି। ଆମ ଅଞ୍ଚଳବାସୀ ମଧ୍ୟ ଆମେ ସମସ୍ତେ ଖୁସି। ଯାହା ହଉ, ଜାଗୃତି ସାଂସ୍କୃତିକ ଯୁବ ସଂଗଠନର ସଦସ୍ୟମାନେ ସକାଳୁ ବାହାରି ଅକ୍ଳାନ୍ତ ପରିଶ୍ରମ କରି ଏ ଯେଉଁ ବାଦଲପୁର, ବାରଦା, ବେଲକଣି ଇତ୍ୟାଦି ବିଭିନ୍ନ ସ୍ଥାନରେ ଯେଉଁମାନେ ଘର ଛାଡ଼ିକିରି 15 ଦିନ ଧରି ଥିଲେ, ଏବେ ଦିନେ ଦିନ ହେଲା ଘରକୁ ଫେରିଛନ୍ତି, ତାଙ୍କୁ ଖୋଜି ଖୋଜି ତାଙ୍କ ଘର ଦୁଆର ମୁହଁରେ ନେଇକରି ଯେତିକି ହଉ ଯତ୍ କିଞ୍ଚିତ୍ ଖାଦ୍ୟ ପୁଡ଼ିଆ ପଠାଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଯିଏ ଆସିଛନ୍ତି, ଯିଏ ଆସିନାହାନ୍ତି, ସମସ୍ତଙ୍କର ସହଯୋଗ ରହିଛି। ବିଶେଷ କରି ମୁଁ ମଧ୍ୟ ସାର୍ଙ୍କୁ ଧନ୍ୟବାଦ ଦେବି, ସେ ଆମ ସହିତ ସକାଳୁ ବୁଲୁଛନ୍ତି। ଆମର ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଏବେ ଡେଲାଙ୍ଗ ଆଉ କଣାସରେ ମଧ୍ୟ ତାର ଶାଖା ମାଧ୍ୟମରେ ଏ ସୋସିଆଲ ୱାର୍କକୁ ବଢ଼ାଇବା ପାଇଁ ଅଗ୍ରସର ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଆଉଥରେ ହାର୍ଦ୍ଦିକ ଧନ୍ୟବାଦ ଦେଉଛି।